ବର୍ଷା ପାଗରେ ଝାଲମୁଢି ଖାଇବାର ମଜା ହିଁ କିଛି ଅଲଗା। ସକାଳୁ ଉଠି ଦେଖେ ତ ବର୍ଷା ରାଣୀ ବର୍ଷିବାରେ ଲାଗିଛି। ରାତି ସାରା ଏତେ ବର୍ଷା ହୋଇଛି ଯେ ଆମ ବାଡ଼ି ସାରା ପାଣି ପୁରା ଫୁଲ। ଆଉ ଆମ ରାସ୍ତାରେ ବନ୍ୟା ପାଣିର ସୁଅ ଚାଲିଛି। ପାଣି ଦେଖି ଆସି ମୁଁ ଟିକେ ଚାଲି ଯାଇଥିଲି ରୋଷେଇ ଘରକୁ ପେଟ ପୂଜା କରିବା ପାଇଁ। ବର୍ଷା ପାଗରେ କିଛି ଚଟପଟା ଖାଇବା ପାଇଁ ଇଚ୍ଛା ହେଲା, ସେଥିପାଇଁ ମୁଁ ଲାଗି ପଡ଼ିଲି ଝାଲମୁଢି ବନେଇତେ। ତାପରେ ଝାଲମୁଢି ବନେଇବା ପାଇଁ ଯାହା ସବୁ ଦରକାର ନେଇ ଆସିଥିଲି, ତାକୁ ସବୁ କାଟିଦେଇ ଝାଲମୁଢି ବନେଇ ଦେଇଥିଲି। ଖାଇ ଦେଇକି ଚାଲି ଯାଇଥିଲି ବ୍ୟାଙ୍କ, କାହିଁକି ନା ମୋର ବ୍ୟାଙ୍କରେ ଟିକେ କାମ ଥିଲା। ବ୍ୟାଙ୍କରୁ ଆସିଲା ବେଳେ ଜଣେ କୁରିୟର ବାଲା ଚାଲି ଆସିଥିଲେ। ମୁଁ ଗୋଟେ ଜିନିଷ ଅର୍ଡର କରିଦେଇଥିଲି। ମୁଁ ସେଇ ପାର୍ସଲଟିକୁ ଯାଇ ନେଇ ଆସିଥିଲି। ମୁଁ କ'ଣ ଅର୍ଡର କରିଥିଲି ନେକ୍ସଟ ବ୍ଲଗରେ ତାର ଅନବକ୍ସିଂ କରିମି। ତ ରହୁଛି, ଦେଖାହବ ଆଉ ଏକ ମିନି ବ୍ଲଗରେ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ ଟିକେ କରିଦେବେ। ରହୁଛି, ଜୟ ଜଗନ୍ନାଥ।